ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାରେ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଖରିଫ ଧାନ ଫସଲରେ ଖତସାର ପ୍ରୟୋଗ ବିଷୟରେ, ଡାଲି ଶ୍ରେଣୀକରଣ ଯନ୍ତ୍ରର କାର୍ଯ୍ୟଦକ୍ଷତା ଓ ଉପାଦେୟତା, ଦର୍ଶକ ବନ୍ଧୁ ବର୍ଷା ଦିନ ଚାଲିଛି, ଆପଣମାନେ ସମସ୍ତେ ଚାଷ କାମରେ ଲାଗିପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ସରିଯାଇଥିବଣି। ଆମ ରାଜ୍ୟରେ ଅଧିକାଂଶ ଜମି ବର୍ଷା ଆଶ୍ରିତ, ତେଣୁ ଅନେକ ଚାଷୀ ଏଥିରେ ଛଟାବୁଣା କରିଦେଇ ବସିପଡ଼ନ୍ତି। ନା ସେଥିରେ ଅନୁଶୋଧିତ ଖତସାର ପ୍ରୟୋଗ କରନ୍ତି, ନା ବ୍ୟବହାର କରନ୍ତି କୌଣସି କୀଟନାଶକ, ଫଳରେ ଅମଳ କମ୍ ଆସେ। କିନ୍ତୁ ଯଦି ସଠିକ୍ ରୂପେ ଖତ, ଅଣୁସାର ଓ ଜଳ ପରିଚାଳନା କରାନଯାଏ ତାହେଲେ ଚାଷୀ ଭାଇଟି ଉଚିତ ଲାଭ ପାଇପାରିବ ନାହିଁ। ତେଣୁ ଚାଷୀ ଭାଇମାନେ ଖରିଫ ଧାନ ଚାଷରେ କିପରି ଖତସାର ଓ ଜଳ ପରିଚାଳନା କରିବେ, ଆସନ୍ତୁ ଜାଣିବା ସେ ବିଷୟରେ ବିଶେଷଜ୍ଞଙ୍କ ଠାରୁ। ଏଠାରେ ଧାନ୍ୟ ଫସଲ ହେଉଛି ମୁଖ୍ୟ ଫସଲ। ଏହି ଫସଲର ମଧ୍ୟବିତ୍ତକାଳୀନ ସାର ପରିଚାଳନା ବିଷୟରେ ଆପଣ ଯଦି କିଛି କହିପାରିବେ ତାହେଲେ ଆମେ ବହୁତ ଖୁସି ଅନୁଭବ। ବର୍ଷା ଦିନିଆ ଧାନ ଚାଷ ଯେଉଁ କରାଯାଇଥିଲା, ବର୍ତ୍ତମାନ ବିଳମ୍ବର ଯେଉଁ ମୌସୁମୀ ଆସିଥିଲା ସେହି ଅନୁସାରେ ବର୍ତ୍ତମାନ ପ୍ରାୟ ସବୁ ଜିଲ୍ଲାରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଜିଲ୍ଲା ଭଳିଆ ମଧ୍ୟ ଧାନ ଚାଷ ଟିକେ ବିଳମ୍ବରେ ଆରମ୍ଭ ହୋଇଥିଲା ଏବଂ ସେଥିରେ ପ୍ରାୟ ସବୁ ଜାଗାରେ ଧାନ, ରୁଆ ଧାନ ତଥା ବୁଣା ଧାନ କାମ ସବୁ ସରିଯାଇଛି। ତେବେ ଯେଉଁ ରୁଆ ଧାନ ଆଉ ବୁଣା ଧାନ ତା ଭିତରେ ପାର୍ଥକ୍ୟ ରହିଛି, ବୁଣା ଧାନର ଅପେକ୍ଷା ରୁଆ ଧାନର ଅଧିକ ଅମଳ ମିଳିପାରୁଛି। ଏ ଯେଉଁ ରୁଆ ଧାନରେ କ'ଣ କରାହେଇଛି, ଯେତେବେଳେ ଜମିକୁ କାଦୁଅ କରାହେଇଥିଲା ସେହି ସମୟରେ ଶତକଡ଼ା 25% ଜବଗାର ଦିଆଯାଇଥିଲା ଏବଂ ସମସ୍ତ ପ୍ରକାର ଏଇ ଯେଉଁ ଫସଫସ୍ ସାର ମାଟିରେ ଦିଆଯାଇଥିଲା ଆଉ ପଟାସ ସାରର ପ୍ରାୟ 75% ମୂଳ ସାର ଉପରେ ଦିଆଯାଇଛି। ବର୍ତ୍ତମାନ କେତେ ସ୍ଥାନରେ ଦେଖାହେଉଛି ଯେ ସେଥିରେ ପିଲ ସଂଖ୍ୟା, ପିଲ ଦେବା ସମୟ ଆସିଯାଇଛି ଆଉ କେତେକ ପିଲ ଦେବା ସମୟ ଅତିକ୍ରାନ୍ତ ହୋଇଯାଇଛି ଆଉ ସେଥିରେ ଥୋଡ଼ ଆସିବାର ସମୟ ଆସିଯାଇଛି। ତେଣୁ ଏଇଭଳି କ୍ଷେତ୍ରରେ ଯଦି ଧାନର ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ ନ କରିପାରିବା ତାହେଲେ ଯେଉଁ ଧାନ କେଣ୍ଡା ହେବ ସେଗୁଡ଼ା ବହୁତ ଛୋଟ ଛୋଟ ହେବ ଆଉ ଧାନର ଯେଉଁ କେଣ୍ଡା ବାହାରିବ ସେଥିରେ ଧାନର ସଂଖ୍ୟା ବା ଅଗାଡ଼ି ମଧ୍ୟ ବଢ଼ିଯାଇପାରିବ। ତାଦ୍ୱାରା କ'ଣ ହେବ, ଚାଷୀମାନେ ଯେତିକି ଅମଳ ପାଇବା କଥା ପାଇପାରିବେ ସେଥିରୁ ଅମଳ ହ୍ରାସ ପାଇବ। ତେଣୁ ଧାନ ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଆମ ସାର ପରିଚାଳନା ଠିକ୍ କରିବାକୁ ହେବ। ପ୍ରଥମତଃ ଚାଷୀ ଭାଇମାନଙ୍କ ଠାରୁ ଏ ଗାଁରେ ବୁଝିଥିବ ସେମାନେ ମୂଳ ସାର ହିସାବରେ ସବୁ ସାର ଦେଇଦେଇଛନ୍ତି ଆଉ ଦ୍ୱିତୀୟ ଦଫାରେ ପ୍ରାୟ ସେମାନେ ଫସଫରସ୍ ସାରକୁ ପ୍ରୟୋଗ କରୁନାହାନ୍ତି, କାରଣ ଫସଫରସ୍ ସାର ଦ୍ୱିତୀୟ ଦଫାରେ ଦେଲେ ଏହା ଗଛ ପାଇଁ ଗ୍ରହଣଯୋଗ୍ୟ ହୁଏନି, ଏହା କେବଳ ଲସ୍, ଏଇଟା ପରବର୍ତ୍ତୀ ଫସଲ ଯେଉଁ ମୁଗ ବିରି ହେବ ସେଠିକି ମିଳିବ। ତେବେ ଯେଉଁ ଧାନ ଫସଲ ବର୍ତ୍ତମାନ କରାହେଇଛି ଯେଉଁଠି ପିଲ ଅବସ୍ଥା ଆସିଛି ସେଠି ଆମକୁ ଶତକଡ଼ା 50% ୟୁରିଆ ସାର ପ୍ରୟୋଗ କରିବାକୁ ପଡ଼ିବ, ସବା ଶତକଡ଼ା 50% ଜବଖାରଜାନ ସାର। ଆଉ ଫସଫରସ୍ ସାରକୁ ତ ମୂଳ ଭାବରେ ଦିଆହେଇଛି, ବର୍ତ୍ତମାନ ଦେବାକୁ ପଡ଼ିବନି। ତେବେ ପଟାସ ସାରକୁ ପରବର୍ତ୍ତୀ ଅବସ୍ଥା ଶତକଡ଼ା 25% ଯେଉଁ ପଟାସ ସାର ଯେଉଁ ଅଛି ସେଇଟା ଆମର ଯେତେବେଳେ କେଣ୍ଡା ବାହାରିବ ତା ପୂର୍ବରୁ ଦେବାକୁ ପଡ଼ିବ, ସେଇଟାକୁ ଶୀର୍ଷ ସାର ବୋଲି କୁହାଯାଏ। ମାନେ ଯେତେବେଳେ ଏଇ ଯେଉଁ ପିଲ ସାର ଯେଉଁମାନେ ଦେଉଛନ୍ତି ଶତକଡ଼ା 50% ଜବଖାରଜାନ ସାରକୁ ସେମାନେ ପ୍ରୟୋଗ କରିବେ, ଯେତେବେଳେ ପିଲ ଆସୁଥିବ ସେହି ସମୟରେ ଗଛର ସାର, ଖାଦ୍ୟ ସାର ଆବଶ୍ୟକତା ବହୁତ ଅଧିକ। ତା ଛଡ଼ା ସେହି ସମୟରେ ମଧ୍ୟ ଘାସ ବଛାବଛି କରି ସାରିଲା ପରେ ହିଁ ଆକୁ ପ୍ରୟୋଗ କରିବା ଉଚିତ। ଛୋଟ ଧାନ ଯଦି ରହିଛି ସେଥିରେ ଆମେ ହେକ୍ଟର ପ୍ରତି 60 କିଲୋ ଜବଖାରଜାନ, 30 କିଲୋ ଫସଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼େ। ଆଉ ଯେଉଁ ଅଧିକ ଅମଳକ୍ଷମ ଆମର ଯେଉଁଟା ରହିଲା ମଧ୍ୟବର୍ତ୍ତୀ ଆଉ ଦୀର୍ଘ ଅବଧି ବିଶିଷ୍ଟ ଧାନ ଯେଉଁଟା 125 ରୁ 150 ଦିନ ମଧ୍ୟରେ ଅମଳ ହେଉଛି, ହେକ୍ଟର ପ୍ରତି 80 କିଲୋ ଜବଖାରଜାନ, 40 କିଲୋ ଫସଫରସ୍ ଆଉ 40 କିଲୋ ପଟାସ ସାର। ଆଉ ଯଦି ଶଙ୍କର କିସମ କିଏ ଚାଷ କରିଛନ୍ତି 120 କିଲୋ ଜବଖାରଜାନ ଆଉ 60 କିଲୋ ଫସଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ତାଙ୍କୁ ପଡ଼ୁଛି। ତେଣୁ ଆମର ଯେଉଁ ପିଲ ଅବସ୍ଥା ନିଜ ଦେବା ସମୟ ଦେଉଛି ବା ଟିଲରିଂ ଷ୍ଟେଜ୍ରେ ଆମ ଶତକଡ଼ା 50% ଜବଖାରଜାନ ଦେବାକୁ ପଡ଼ିବ, ଯେତେବେଳେ ଥୋଡ଼ ଆସିବ ସେତେବେଳେ ଶତକଡ଼ା 25% ଜବଖାରଜାନ ଆଉ ରହିଲା ଯେଉଁ 25% ପଟାସ ସାରକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇ ଯଦି ସାର ଆଉ ଗୋଟେ ପ୍ରକାର ଅଛି, ଯେଉଁମାନେ ଚାଷୀ ଭାଇମାନେ ମାଟି ପରୀକ୍ଷା କରିନାହାନ୍ତି ସେମାନେ LCC ବା ଲିଫ୍ କଲର୍ ଚାର୍ଟ ବୋଲି ଗୋଟେ ମିଳୁଛି, ସେଇ ଲିଫ୍ କଲର୍ ଚାର୍ଟକୁ ସେଇଟା ପ୍ରତି 7 ଦିନ ଅନ୍ତରରେ ଥରେ ଥରେ ସେ ଗଛର ପତ୍ର ସହିତ ମିଶେଇକି ତାର 4 ଟି 5 ଟି ଭାଗରେ ଯେଉଁ ବିଭକ୍ତ କରାହେଇଛି, ମାନେ ସବୁଜ
অতি সবুজ গাঢ় সবুজ হলদিয়া ফিকা হলদিয়া যদি ফিকা হলদিয়ার সবুজ অবস্থাকে আসি যাই তবে সেই সময় সার নদলে চলিব। কিন্তু যদি ফিকা অছি বা সে মানে গছ কথা কইপার নথলে মধ্যে সেতিরে সারর যবক্ষারজান সারর অভাব রয়েছে। তেণু যবক্ষারজান সেতবে হেক্টর প্রতি নহলে একর প্রতি যদি লিফ কলর চার্টর তিন নম্বর তিন রু যদি তার মানে ফিকা হলদিয়া আড়ক গতি করিব একর প্রতি আমাকে 29 কিলো যবক্ষার যান সার প্রয়োগ করা পড়ব। আমার যে যবক্ষারজান ফসফরাস পটাশ সার দৌছে তথাপি আমার যেহেতু অধিক অমলক্ষম ধান আমি চাষ করছে সেথে বর্তমান দেখা হচ্ছে কিছু জমিরে আমার দস্তা বা জিঙ্ক বোরন বা টাঙ্গণ সারর অভাব রয়েছে। বোরন আর জিঙ্ক সারর অভাব থাকে তবে মূল সার হিসাবে আমার বোরন আর জিঙ্ক সারক প্রয়োগ করা কথা। তবে মূল সার হিসাবে আমি কত প্রয়োগ করা না হেক্টর প্রতি আমার 10 কিলো যাক জিঙ্ক সার আর 10 কিলো বোরন বা টাঙ্গণ সার প্রয়োগ করা উচিত। বর্তমান যেতবে পানিকিলি ইনস্টেসন স্টেজ বা কেন্ডা বাহারিবার যে প্রকৃত সময় তার 7 দিন পূর্বর থেকে 7 দিন পরে থেকে জিঙ্ক সারক শতকড়া 0.25 ভাগ আউ বোরন বাকু শতকড়া 0.15 ভাগ যদি স্প্রে বা সিঞ্চন করবে কতবে 7 দিন পূর্বর থেকে 7 দিন পরে থেকে নিশ্চিত ভাবে প্রতি কেন্ডার যে অগাড়ি সংখ্যা রয়েছে 10-20% অগাড়ি রয়ে যাচ্ছে সেটা নিশ্চিত ভাবে বহু হ্রাস পাইব এবং চাষী ভাই মানে বহু অমল পাইপারে। তেমন এই অনুসার কেমি চাষী ভাই মানে পাইপারে সেটা জাঁলে নিশ্চিত ভাবে উৎপাদন বড়ব অগাড়ি সংখ্যা কমিব এবং উৎপাদন অধিক হব। এইভাবে ভাবে যদি আমি সার ফসলের প্রয়োগ করা নিশ্চিত ভাবে যে আমি ধান উৎপাদন করুছে যদি অধিক অমলক্ষম ধান হয়েছে নিশ্চিত ভাবে 50 কুইন্টাল বা 5 টন পর হেক্টর আর যদি হাইব্রিড বা শঙ্কর জাতীয় ধান হয়েছে 7 টন বা 70 কুইন্টাল পর হেক্টর আমি অমল করে পারিবা আর এ করা দ্বারা চাষী ভাই মানে নিশ্চিত ভাবে অধিকর অধিক লাভ পাইপারে এবং উপকৃত হবে। অমল পরে ডালিগুড়ি বাছি অগাড়ি অলগা করা পড়ে এথিপাই চাষী মানে শ্রমিক আবশ্যক করতে যাফল অধিক সময় নষ্ট হয়ে থাকে এবং খরচ অধিক করা পড়ে থাকে। অধিকা সময় বিনিযোগ কলে মধ্যে ডালি সম্পূর্ণ নির্মল হয়ে পড়ে না তেমন চাষী ভাই মানে বজারের সঠিক দর পাঁতি না ডালি সম্পূর্ণ শুদ্ধ হয়ে নথিবারু কম দরের বিক্রি হয়ে থাকে। ডালি কু শ্রেণীকরণ করে বজারকে পঠাইলে যাই চাষী উচিত মূল্য পাইপার। আম রাজ্যের OFMRDC এবং OUAT মিলিত উদ্যমে এক ডালি শ্রেণীকরণ যন্ত্রটি উদ্ভাবন করা যাইছি। এই কল কিপর কার্য করে সেই বিষয়ে আসন্তু জানিবা আমার এই প্রস্তুতি। এই যে গ্রেডরটি আমার তৈরি হয়েছি ইয়া ডালির গ্রেডিং করা ব্যবহার হুয়ে এতে গোটা ডালি বাহার গুণ্ড ডালি বাহার এবং ভালো ডালি বাহার। এটা কোণ না ডালি কলরে পেশি হেলা পরে তাকে আমি যে কুলার পাছুড়ি থাকু সে কুলা বদলরে এটা ব্যবহার করা যায়। এইটা পাখাপাখি আমার গোটে ঘণ্টার 20-25 কিলো বা স্থল বিশেষের 30 কিলো পর্যন্ত আর ডালি অলগা করে থাকে। এই যে যন্ত্রটি ওপেমেন্টে যেমন মিলিত এই যন্ত্রটি তৈরি করা যাই এই সম্পূর্ণ আমার ওড়িশা জ্ঞানকৌশলে নির্মিত হয়েছে। 1 HP মোটর যেটা ঘরে ঘরে ব্যবহৃত হচ্ছে এই 1 HP মোটর দ্বারা সেটা চালিত করা যায়। তেমন আমার গাঁ গলি সবুটি বি ইলেকট্রিক মোটর অছি কিন্তু এটা 3 ফেজ বা বড় মোটর নুহে তেমন আপনার কম ভোল্টেজ থাকলে এটা চলবে যেহেতু এটা 1 HP মোটর। এতে কোণ হচ্ছে না আমার যে ডালি চোপা মিশিক চোপা গুণ্ড মিশিকি আমি যে ডালি কলরে বাহার করু এটা এইটা হচ্ছে তার হুপর এই হুপরে পকা যায়। এই হুপরে পড়লা পরে এই মঝিরে দেখুন আপনার এই মঝিরে নট কন্ট্রোল নট অছি এইটা হচ্ছে কন্ট্রোল নট এই এইটারে আমি তার কেতে পরিমাণের যাব ডালি সেটা কন্ট্রোল করা যায়। এটাকে আমি আস্তে আস্তে খোলু খোলিলা পরে এ মঝিরে দেখুন আপনার গোটে পাইপ লাগিছে এ পাইপ দ্বারা কোণ হুয়ে না যে চোপাগুড়ি ইয়ে শোষি থাকে এটা ফুঙ্কি নথায় শোষি থাকে এই শোষিবার কারণ হচ্ছে না এই ভিতরে গোটে ফ্যান লাগিছে এ ফ্যান দ্বারা শোষি থাকে এই চোপা গুড়াক শোষি সারা পরে এইপটে যাই এইটা আমার গোটে যন্ত্র অছি এ দ্বারা কোণ হুয়ে না যে চোপাগুড়ি যে ধূলিরে উড়ি নথায় এইথে কোণ হুয়ে না আপনার চোপাগুড়ি বুলি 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 বুলিকি এবং তার প্রেসর কমি যায় এবং সেটা ন উড়িকি আরামসে এই তলপটে ইয়ে পড়ে থাকে ফলরে আমি যেটি এটা এই তলপটে পড়ে থাকে। তেমন আমি যেত এইটা যেটি ব্যবহার করু আুড়ি উড়ি নথায় আপনার বি দেখিবে এতে ধূলি বেশি উড়িবে না সাধারণত ধূলি উড়ি সে
ଏରିଆ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଦିଏ, ଅନ୍ଧାରୁଆ କରିଦେଇଥାଏ। ଏଇ ଚୋପାଟ ଉଡ଼ି ସାରିଲା ପରେ ତାପରେ ଆସିକି ପହଞ୍ଚେ ଆମର ଯେଉଁ ଡାଲିଟି, ଏଇଠି ଆସନ୍ତୁ ଆପଣ, ଏଇ ଯେଉଁ ଡାଲିଟି ଆସିକି ଏଇଠି ପହଞ୍ଚେ, ଏଇ ଯେଉଁ ଏଇପଟେ ପହଞ୍ଚେ, ଏଇପଟେ ପହଞ୍ଚିଲା ପରେ ଏଇଟା ହେଉଛି ଆମର ଚାଲୁଣି ଭଳିଆ ଜିନିଷ। ଏଇଟା କ'ଣ ହେଉଛି ନା ମୋଟର ଚାଲିବା ଦ୍ୱାରା ଏଇଟା ହଲିଥାଏ, ହଲିଲା ଫଳରେ ଚାଲୁଣିରେ ଯେମିତି ଗୋଟା ଇଏ ଆଗ ପଚ ହେଇଥାଏ ଏଥିରେ ଆସ୍ତେ ଆସ୍ତେ ଗଡ଼ି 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 କରି ଯାଇଥାଏ। ବା ଏଇ ଜାଲିଠୁ ବଡ଼ ଥିବା ଯାହା ଜିନିଷ ବା ପଥର ବି ଥିଲେ ବି ଏପଟେ ବାହାରିଯାଏ, କିନ୍ତୁ ପଥର ସାଧାରଣତଃ ନଥାଏ। ତେଣୁ ଏହା ପରେ ଏଇଠି ଯେଉଁ ଗଳିଯାଏ ଏଥର ହେଉଛି ଆମର ଯେଉଁଟା ଚୋପା ଚଡ଼ା ମୁଗ ବା ବିରି, ସେଇଟା ଏଇ ତଳକୁ ପଳାଇ ଆ ଭିତରେ ଦୁଇଟି ଜାଲି ରହିଛି। ଏଇ ଜାଲି ଦ୍ୱାରା ଏ ତଳ ଜାଲି ଯେଉଁ ରହିଛି ତଳ ଜାଲିରେ ପୁଣି ସେ ତାକୁ ଚାଲୁଣି ଭଳିଆ ବ୍ୟବହାର ହୁଏ। ସେ ଚାଲୁଣିର ବ୍ୟବହାର ହେଲା ପରେ ସେଥିରେ କ'ଣ ହୁଏ ନା ମୁଗ ଡାଲି ବା ବିରି ଡାଲି ଆସିକି ଏଇପଟେ ବାହାରିଥାଏ। ଆପଣ ଏଇଠି ଦେଖିପାରିବେ, ଆପଣ ଏଇପଟେ ବାହାରିଥାଏ, ଆମେ ଦେଖାଇ ଦେଇଥିଲେ ଏଇପଟେ ବାହାରେ, ଏଥିରେ ଆମର ପ୍ରକୃତରେ ଡାଲିଟେ ବାହାରିଥାଏ। ତାପରେ ବାକି ଯେଉଁ ଜିନିଷ ରହିଲା ଚୋପା ବା ବଡ଼ ବଡ଼ ଜିନିଷ, ସେ ଯେଉଁ ଗଡ଼ିଯାଏ ଗୁଣ୍ଡ ଗୁଣ୍ଡ ଯେ ଛୋଟ ଜାଲିରେ ଗଳିପଡ଼ି ଏଇଟା ଏଇପଟେ ଆପଣ ବାହାରିଯିବ। ଏପଟେ ବାହାରିକି ଏଇଟା ଏଇ ଯେଉଁଟାକି ଆମେ ଡାଲି ରୂପେ ବ୍ୟବହାର କରିପାରିବୁନୁ, ଯେଉଁ ଗୋଟା ବିରି ବା ମୁଗ ସେ କ'ଣ ହୁଏ ନା ଏଇପଟେ ବାହାରିଯାଏ, ଗୋଟା ମୁଗ ଏଇପଟେ ବାହାରିଯାଏ। ସେଇଟା ଦରକାର କ୍ଷେତ୍ରରେ ଆପଣ ଧରନ୍ତୁ ଗୋଟେ କ୍ୱିଣ୍ଟାଲ କଲେ ସେଥିରୁ 2 କେଜି 5 କେଜି ବାହାରିଯିବ, ସେଇଟାକୁ ପୁଣି ଆଉ ଥରେ ଆପଣ ପ୍ରସେସ କରିକି ଡାଲି କରିପାରିବେ। ତେଣୁ ଆମେ ସମ୍ପୂର୍ଣ୍ଣ ଭଲ ଡାଲି ଏପଟେ ପାଇବା, ଏପଟେ ଗୁଣ୍ଡ ପାଇବା ଯେଉଁଟାକି ଆମେ ଗୁଣ୍ଡର ବ୍ୟବହାର କରିପାରିବା, ଏପଟେ ଗୋଟା ଡାଲି ପାଇବା ଯେଉଁଟାକି ପୁନର୍ବା ବ୍ୟବହାର କରିପାରିବା, ଏଥିରେ ସମସ୍ତ ଚୋପା ବାହାରିବ। ଏ ଚୋପାକୁ ଆମେ ସାଧାରଣତଃ ଚୁନି କହୁ, ଯେଉଁ ଚୁନି କହୁ ଯେଉଁଟା ଗାଈମାନଙ୍କ ଖାଇପାରନ୍ତି। ଏଇଥିରେ କ'ଣ ହୁଏ ଆମେ ପାଖାପାଖି ଗୋଟେ କ୍ୱିଣ୍ଟାଲ ଡାଲି ଯଦି ଆମେ ପକାଇବା ଏକା ପାଖାପାଖି 20 କେଜି ଚୁନି ଗୁଣ୍ଡ ଏହି ହିସାବରେ ବାହାରିବ, ଏବଂ 80 କେଜି ଆମର ପ୍ରକୃତ ଯେଉଁ ଡାଲି ସେଇଟା ବାହାରିବ। ତେଣୁ ସାଧାରଣତଃ ଆମ ଗାଁ ଗହଳରେ ବିରି ମୁଗ ଲୋକମାନେ କ'ଣ କରନ୍ତି ବା ଚାଷୀ ଭାଇମାନେ କମ୍ ଦରରେ ବିକି ଦିଅନ୍ତି। ତେଣୁ ଆପଣ ଯେଉଁ ମୁଗ ଡାଲି କରିସାରିଲା ପରେ ତାକୁ ଉଡ଼ିବା ପାଇଁ ଏଇଟା ବ୍ୟବହାର କରାଯାଏ। ଏଇଟା ବର୍ତ୍ତମାନ ଏହା ଅତି ଶୀଘ୍ର ଓଡ଼ିଶା ସରକାରଙ୍କ ଦ୍ୱାରା ସବସିଡ଼ିରେ ବା ରିହାତି ଦରରେ ଉପଲବ୍ଧ ହେବାକୁ ଯାଉଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଏଇଟାକୁ ଆପଣଙ୍କର ବ୍ୟବହାର କରିବେ ଏବଂ ସଦୁପଯୋଗ କରିବେ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବର୍ଷା ଦିନେ ବ୍ରଏଲର କୁକୁଡ଼ା ଏବଂ କୁକୁଡ଼ା ଫାର୍ମର ଯତ୍ନ, ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ତାପରେ ଆପଣ କ'ଣ କରିବେ, ଆକୁ 2.5-2 ଘଣ୍ଟା ତାକୁ ସେଇ ପ୍ରେସରରେ ମେଣ୍ଟେନ୍ କରି 22 ପଏଣ୍ଟ ପ୍ରେସରରେ ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଯଦି ଦରକାର ପଡ଼େ ଆପଣ ସୁଇଚ୍ କି ଅନ୍ କରିବେ, ଇଲେକ୍ଟ୍ରିକ୍ ସଂଯୋଗ କରିବେ, ନହେଲେ ବନ୍ଦ ବି କରିଦେବେ, କିନ୍ତୁ ମେଣ୍ଟେନ୍ ହେଇକି ରହିବ ଯେମିତି 22 ପ୍ରେସରରେ ଅପ୍ ଟୁ 1.5 ଘଣ୍ଟା ଯାଇ 1.5-2 ଘଣ୍ଟା, ତାହେଲେ ଆପଣ ଜାଣିବେ ଷ୍ଟେରିଲାଇଜ୍ ହେଇଗଲା। ତାପରେ ସେଇ ମଞ୍ଜି ଗୁଡ଼ିକୁ ବୋତଲ ଗୁଡ଼ିକୁ କାଢ଼ିବେ, କାଢ଼ିକି ତାକୁ ଗ୍ଲୋଭ୍ସ ପିନ୍ଧିକିରି, କାହିଁକି ନା ଗରମ ଥିବ ସେ ବୋତଲ ଗୁଡ଼ିକ, ତାକୁ ଆପଣ ଗ୍ଲୋଭ୍ସ ପିନ୍ଧି ତାକୁ ବାହାର କରିବେ, ବାହାର କରି ତାକୁ ରଖିବେ। ତାପରେ ଯେଉଁ ଆପଣଙ୍କର କହିଲେ ଇନାକୁଲେସନ୍ ଚାମ୍ବର ରହିଛି, ସେଇ ଇନାକୁଲେସନ୍ ଚାମ୍ବରଟିକୁ ଆମକୁ ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଜୀବାଣୁମୁକ୍ତ କରିବାକୁ ପଡ଼ିବ। ତେଣୁ ଜୀବାଣୁମୁକ୍ତ କରିବାକୁ ହେଲେ ଆମର ଯେଉଁ ରହିଛି ଫର୍ମାଲିନ୍ ଅଛି ବା ଯେଉଁ କହିଲି ବାଇଗଣ ରଶ୍ମି ଦରକାର, ବାଇଗଣୀ ରଶ୍ମି ଦରକାର, ଅଲ୍ଟ୍ରାଭାୟୋଲେଟ୍ ଲ୍ୟାମ୍ପ ଅଛି, ଯେଉଁ ମେସିନ୍ ଯେଉଁ ଆମେ ରଖିଛେ ଆମର ଯେଉଁ ଲାମିନାର ଫ୍ଲୋ, ତାକୁ କରିବା ଇନାକୁଲେସନ୍ କରିବା ପୂର୍ବରୁ 1/2 ଘଣ୍ଟା ତାକୁ ଜଳେଇକିରି ସେଇଟାକୁ ଜୀବାଣୁମୁକ୍ତ ବିଶୋଧନ କରିଦେବା ଦରକାର ସେଇ ଗୃହଟିକି। ତାପରେ ଏଇ ବୋତଲ ଗୁଡ଼ିକ 2-3 ଘଣ୍ଟା ପରେ ଥଣ୍ଡା ହୋଇଗଲା ପରେ ତାକୁ ଭିତରେ ଭର୍ତ୍ତି କରିଦେବେ, ଫର୍ମାଲିନ୍ ପକାଇ ବିଶୋଧନ କରିଦେବେ, ତାପରେ 1/2 ଘଣ୍ଟା ପରେ ଅଲ୍ଟ୍ରାଭାୟୋଲେଟ୍ ଲ୍ୟାମ୍ପଟିକୁ ଲିଭେଇକିରି ତାପରେ ତା ଭିତରେ ଇନାକୁଲେସନ୍ କରିବାକୁ ଯିବେ। ଇନାକୁଲେସନ୍ କଲାବେଳକୁ ଆପଣଙ୍କର ଯେଉଁ ଆପଣ କଲଚର୍ ତିଆରି କରିଥିବେ, ପ୍ରଥମେ ମୁଁ ଏଇଠି ମଧ୍ୟ କହିବାକୁ ଚାହୁଁଛି ଯେ ଆପଣ ଆଧିଅରେ ଯେଉଁ କଲଚର୍ ପ୍ରସ୍ତୁତ କରିବେ, ସେ କଲଚର୍ ପ୍ରସ୍ତୁତ କରିବାକୁ ହେଲେ ଆପଣଙ୍କର PDA ପଟାଟୋ ଡେକ୍ସଟ୍ରୋଜ୍ ଅଗର ୟାକୁ ଗୋଟେ ଦ୍ରବଣ ପ୍ରସ୍ତୁତ କରି ତାକୁ ମଧ୍ୟ ଷ୍ଟେରିଲାଇଜ୍ କରିବେ 15 LB ପ୍ରେସରରେ, ତାକୁ ମଧ୍ୟ ସେଇ ଅଟୋକ୍ଲେଭ୍ ମେସିନ୍ରେ ଷ୍ଟେରିଲାଇଜ୍ କରିଥିବେ, ଏବଂ ଯେଉଁ ଆମର ତାକୁ ମଧ୍ୟ ଯେଉଁ ଇନାକୁଲେସନ୍ କରିବେ ତାକୁ କ'ଣ କରିବେ, ଆପଣ ଛତୁ ବେଡ଼୍ ଗୁଡ଼ିକ ଯେଉଁ ବହୁତ ବେଡ଼୍ ଗୁଡ଼ିକ ହେଇଥିବ ସେଥିରେ ଯେଉଁଥିରେ ଭଲ ଛତୁ ହେଇଥିବ, ବଡ଼ ଛତୁ ହେଇଥିବ, ସେଇ ଛତୁକୁ ମଧ୍ୟ ତାକୁ ଆଣିବେ। ତାକୁ ଆଣିକି ଆଗ କ'ଣ କରିବେ, ରେକ୍ଟିଫାଇ ସ୍ପିରିଟ୍ରେ ତାକୁ ଭଲକି ସଫା କରିଦେବେ ଯାହା ତୁଳା ମଇଳା ପତ୍ର ଲାଗିଥିବ। ତାପରେ ତାକୁ କ'ଣ କରିବେ ନା ତାକୁ ପୋଛିଦେବେ,
ଧୋଇଦେବେ, ଧୋଇଦେଇକି ଦୁଇ ତିନି ଥର ଧୋଇଦେଲା ପରେ ନୂଆ ବ୍ଲେଡ଼ ଆଣିବେ। ନୂଆ ବ୍ଲେଡ଼ ଆଣି ସେଇ ଯେଉଁ ଲାମିନାର ଫ୍ଲୋ ଭିତରେ ଆପଣ କ'ଣ କରିବେ, ତାକୁ ଯେଉଁ ସିଧା କରି ଦଣ୍ଡର ମଝିରୁ ପୁରା ନୂଆ ବ୍ଲେଡ଼ରେ ତାକୁ କାଟିବେ। କାଟିକିରି ଆପଣ ଯେଉଁ ଇନାକୁଲେସନ୍ ନିଡ଼ିଲ୍ ଅଛି ସେ ନିଡ଼ିଲ୍ ସାହାଯ୍ୟରେ ସ୍ପିରିଟ୍ ଲ୍ୟାମ୍ପରେ ଆପଣ ସେଇଟିକୁ ଟ୍ରାନ୍ସଫର୍ କରିବେ। ଯେଉଁ ଆପଣଙ୍କୁ କହିଲି PDA ପଟାଟୋ ଡେଷ୍ଟ୍ରୋଜ୍ ଅଗରଗର, ତା'ର ଗୋଟେ ଦ୍ରବଣ ମଧ୍ୟ କରି ଷ୍ଟେରିଲାଇଜ୍ କରିଥିବେ। କେତେ କେତେ ପରିମାଣରେ ଆମେ ଯଦି ଗୋଟେ ଲିଟର ପ୍ରସ୍ତୁତ କରିବା, ତାହେଲେ ଆପଣ କ'ଣ କରିବେ, ଅଧ ଲିଟର ପାଣିରେ ଆପଣଙ୍କର 250 ଆଳୁ ତାକୁ ଭଲକି ଗୋଲ ଗୋଲ କରି କାଟିକିରି ତାକୁ ସିଝେଇବେ। ପୁରା ଯେମିତି ସିଝି ନଯିବ ତାକୁ ସିଝେଇଲା ପରେ ତାପରେ ତାକୁ କ'ଣ କରିବେ, ମାନେ ଟିକିଏ ଅଠାଳିଆ ହେଇ ଆସିଲେ ଅଗର ଅଗର 20 ଗ୍ରାମ ଆଉ ଆପଣଙ୍କର ଡେକ୍ସଟ୍ରୋଜ୍ 20 ଗ୍ରାମ ମିଶେଇବେ। ତାକୁ ଘାଣ୍ଟୁଥିବେ ଯେମିତି ନ ଲାଗିଯିବ, ସିଏ ଗୋଟେ ଆପଣଙ୍କର ଅଠାଳିଆ ଟାଇପ୍ର ଗୋଟେ ମଣ୍ଡ ପ୍ରସ୍ତୁତ ହେଇଯିବ। ତା ଦେହରେ ଆପଣ କ'ଣ କରିବେ, ଆମର ଯେଉଁ ଜର୍ ମାରିବା ପାଇଁ ଆମ୍ବିଷ୍ଟିନ୍ କି ତା ଦେହରେ ଗୋଟେ CC ତା ଦେହରେ ମଧ୍ୟ ପକେଇବେ। ପକେଇକି ତାକୁ ଦ୍ରବଣ ପ୍ରସ୍ତୁତ କରି ତାପରେ ତାକୁ ବାହାର କରିଦେବେ। ତାପରେ ଆପଣ ତା ଦେହରେ ଯେଉଁ ଆମର ବୋରୋସିଲ୍ ଟ୍ୟୁବ୍ ହେଲା, ବା ଆପଣଙ୍କର ଯଦି ବୋରୋସିଲ୍ ଟ୍ୟୁବ୍ ନାହିଁ ଆପଣ ସେଇ ବୋତଲରେ ମଧ୍ୟ ଛୋଟ ବୋତଲରେ ମଧ୍ୟ କରିପାରିବେ। ତା ଭିତରେ ଆପଣ ସେ ଦ୍ରବଣଟିକୁ ଭର୍ତ୍ତି କରିବେ ଏବଂ ସ୍ଲାଣ୍ଟ କରି ତାକୁ ରଖିବେ। ତାପରେ ତାକୁ ନେଇ ମେସିନ୍ ଭିତରେ ଭର୍ତ୍ତି କରିବେ, ତାକୁ 15 LB ପ୍ରେସର୍ରେ ରଖିବେ। ରଖିସାରିଲା ପରେ ସିଏ ଯେତେବେଳେ ଘଣ୍ଟାଟେ ରଖିଦେବେ, 15 LB ପ୍ରେସର୍ ଯେତେବେଳେ ହେବ ତାଠୁ ଆହୁରି ଘଣ୍ଟାଟେ ରଖିବେ। ତାପରେ ତାକୁ ବାହାର କରିବେ, ବାହାର କରିକିରି ତାକୁ ଯେତେବେଳେ ଥଣ୍ଡା ହୋଇଯିବ ପୁଣି ତାକୁ ଇନାକୁଲେସନ୍ ଚାମ୍ବର ଭିତରକୁ, ଯେମିତି ମଞ୍ଜିରୁ ଆମେ ଟିସୁ କଲଚର୍ ଯେମିତି ଟ୍ରାନ୍ସଫର୍ କରୁଛେ ସ୍ପନ୍ ପାଇଁକା, ସେମିତି ତାକୁ ମଧ୍ୟ ତା ଭିତରକୁ ନେବେ। ଏଇ ଯେଉଁ କହୁଥିଲି ଆପଣ ଯେଉଁ ଛତୁ ଯେଉଁ ଭଲ ଫୁଟିଥିବ ତାକୁ ଆଣିଲେ, ରେକ୍ଟିଫାଇ ସ୍ପିରିଟ୍ରେ ସଫା କଲେ, ତାପରେ ପାଣିରେ ଧୋଇଲେ, ତାପରେ ତାକୁ କ'ଣ କରିବ, ମଝିରୁ ଦଣ୍ଡ ଭଳିଆ କାଟିକି ତା ଦେହରୁ ଗୋଟିଏ ଟିସୁ ତା ଭିତରକୁ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ବାହାର ଭିତରକୁ ଭର୍ତ୍ତି କରିବେ। କିଛି ଦିନ ପରେ 20-25 ଦିନ ପରେ ତା'ର ସବୁ ଫିମ୍ପି ସବୁ ହୋଇଯିବ। ହୋଇଗଲା ପରେ ଇଏ ହୋଇଗଲା ଆପଣଙ୍କର ମିଡ଼ିଆ ପ୍ରସ୍ତୁତ। ଏଇ ମିଡ଼ିଆକୁ ନେଇ ଆପଣ ଯେଉଁ ଷ୍ଟେରିଲାଇଜ୍ କରିଥିବା ଯେଉଁ ଗହମକୁ ତା ଦେହରେ ଆପଣ ସ୍ଥାନାନ୍ତରିତ କରିବେ, ଟ୍ରାନ୍ସଫର୍ କରିବେ ସେଇ ଇନାକୁଲେସନ୍ ଚାମ୍ବର ଭିତରେ ଯେଉଁ ଆପଣଙ୍କର ଲାମିନାର ଫ୍ଲୋର୍ରେ ଯେଉଁ ଆପଣଙ୍କର ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ଭର୍ତ୍ତି କଲା ପରେ ସେ କିଛି ସମୟ ପରେ ସେ ତା ଭିତରେ ମାଇସେଲିୟମ୍ ଗ୍ରୋଥ୍ ହୋଇଯିବ। ସାଧାରଣତଃ ଯଦି ପାଳ ଛତୁ ଆପଣ କରୁଛନ୍ତି, ତାହେଲେ ପାଳ ଛତୁରେ ଆପଣ ଯଦି ଆପଣ ଏଇଟାକୁ ଯେଉଁ ମିଡ଼ିଆ ଯେଉଁ ଟ୍ରାନ୍ସଫର୍ କଲେ, ଆପଣଙ୍କର 15-20 ଦିନ ଭିତରେ ସେ ମାଇସେଲିୟମ୍ ତା ଭିତରେ ମାଡ଼ି ଚାଲିବ। ତାପରେ ଏଇଭଳି ଭାବରେ ଆପଣଙ୍କର ଛତୁ ମଞ୍ଜି ପ୍ରସ୍ତୁତ ହୋଇସାରିଲା। ତେଣୁ ଛତୁ ମଞ୍ଜି ପ୍ରସ୍ତୁତ ହେବାକୁ ସାଧାରଣତଃ 20-25 ଦିନ ଭିତରେ ମଞ୍ଜି ଆପଣଙ୍କର ପ୍ରସ୍ତୁତ ହୋଇଯିବ। ଗୋଟିଏ ଛତୁ ମଞ୍ଜି କରିବାକୁ ହେଲେ ପାଖାପାଖି ଆପଣଙ୍କୁ 10-12 ଟଙ୍କା ଆପଣଙ୍କର ଖର୍ଚ୍ଚ ହୁଏ। ଏଥିରେ ମଧ୍ୟ ସରକାରୀ ପ୍ରୋତ୍ସାହନ ମଧ୍ୟ ରହିଛି, ଆପଣଙ୍କର ନାବାର୍ଡ଼ ହେଲା, ବା ଆମର ଆତ୍ମା ହେଲା, ବା ଆପଣଙ୍କର ଯେଉଁ ରହିଲା ନ୍ୟାସନାଲ୍ ହର୍ଟିକଲଚର୍ ମିଶନ୍ ହେଲା, ଏଥିରେ ଯଦି ଆପଣ ଚାଷୀ ଭାଇମାନେ ଯଦି ରେଡ଼ି ପ୍ରସ୍ତୁତ କରି ଯଦି ଆପଣ ସବମିଟ୍ କଲେ ପ୍ରୋଜେକ୍ଟ ରିପୋର୍ଟ, ତାହେଲେ ମଧ୍ୟ ସବସିଡ଼ି ରହିଛି, ମଧ୍ୟ ସେମାନେ ଆଭେଲେବୁଲ୍ କରିପାରିବେ। ମୁଁ ଆଶା କରୁଛି ଏଇ ଛତୁ ମଞ୍ଜି ବା ଛତୁ ଉତ୍ପାଦନ କରିକିରି ଲୋକ ନିଜ ଗୋଡ଼ରେ ନିଜ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 1800-4192-155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।
ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେହି ସକାଳ 6:30 ରହୁଛି। ନମସ୍କାର।